नमस्कार दर्शक बंधू केंद्र मंत्रिमंडळ संप्रसारणपे केंद्रमंत्री धर्मेंद्र प्रधान को कुकी चर्चा एपर थमी एपर्यंत से चर्चा एवढी भाव बर्तमान जे पेट्रोलियम एवं इस्पात विभाग जे एवं से दुईटी विभाग को बदला गला एवं शिक्षा भली एक गुरुत्वपूर्ण विभाग द्यागला एतब विभिन्न महलूर প্রশংসা এবং অভিনন্দন সু ধর্মেন্দ্র প্রধান পাখু ছুটুছি সেতবে ওড়শার নিজক প্রমুখ গণমাধ্যম বলে দাবি করোটি টেবিজন চ্যানেল অসম্ভব নীরবতা করছে আপনার পচারিপার সে টেলিভিজন চ্যানেল কি এবং তার মালিকান সত্ত্বে ক্ষেত্রে রয়েছে মু অন্তত পক্ষে এই দুই তিন দিন ভিতরে ওড়িশার প্রমুখ গণমাধ্যম ବଡ଼ ଖବର ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଇଥିପାଇଁ ଯେ ଯେଉଁ ଆସ୍ଥା ପ୍ରକଟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ଉପରେ ଏବଂ ଶିକ୍ଷା ଭଳି ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗକୁ ଏବଂ ଯେଉଁ ସମୟରେ କୋଭିଡ଼ର ସଂକ୍ରମଣ ସମସ୍ତଙ୍କୁ ଅସ୍ତବ୍ୟସ୍ତ କରୁଛି ଏବଂ ଶିକ୍ଷା ଏକ ପ୍ରକାର ବାଧାପ୍ରାପ୍ତ ହୋଇଛି ସେଭଳି ସମୟରେ ଧର୍ମେନ୍ଦ୍ରଙ୍କୁ ଏକ ଗୁରୁ ଦାୟିତ୍ୱ ଦେଇକି ପ୍ରମାଣିତ କରିବାକୁ ଚେଷ୍ଟା କରିଛନ୍ତି ଯେ ପୂର୍ବ ବିଭାଗ ଗୁଡ଼ିକୁ ଯେଉଁଭଳି ଭାବରେ ସେ ସୁଚାରୁ ରୂପେ ଚଲେଇଥିଲେ ଅନ୍ତତଃ ପକ୍ଷେ ଆଜି ଶିକ୍ଷା ବିଭାଗରେ ତାଙ୍କର ଗୋଟିଏ ବଡ଼ ଆବଶ୍ୟକତା ରହିଛି ଏବଂ ବିଭିନ୍ନ ମହଲରୁ ମଧ୍ୟ ଯଦି ଆପଣ ଦେଖିବେ ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଏ କଥାକୁ ବାରମ୍ବାର କୁହାଯାଉଛି ଯେ ଧର୍ମେନ୍ଦ୍ରଙ୍କ ଉପରେ ଗୁରୁ ଦାୟିତ୍ୱ ବର୍ତ୍ତମାନ ନ୍ୟସ୍ତ କରାଯାଇଛି ଏବଂ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜ ମଧ୍ୟ ରହିଛି ଓଡ଼ିଶାର ଗଣମାଧ୍ୟମ ଗୁଡ଼ିକ ଯେଉଁଭଳି ଭାବରେ ଏ ଖବରଟିକୁ ପରିବେଷଣ କରିଛନ୍ତି ଯଦି ଆପଣ ତୁଳନା କରିବେ ଓଡ଼ିଶାର ତଥାକଥିତ ପ୍ରମୁଖ ଗଣମାଧ୍ୟମ ବୋଲି ଯିଏ ଦାବି କରେ ଏବଂ ଯାହାର ମାଲିକାନା ସତ୍ତ୍ୱ ରହିଛି ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କର ପରିବାର ହାତରେ ତା'ର ଗତି ହଠାତ୍ ବୁଝାପଡ଼ୁନାହିଁ ଯେ ଗୋଟିଏ ପଟେ ଧର୍ମେନ୍ଦ୍ରଙ୍କର ଉତ୍ଥାନ ଏବଂ ସେ ପ୍ରମୁଖ ଗଣମାଧ୍ୟମର ମତିଗତି ଭିତରେ କ'ଣ ଏତେ ବଡ଼ ପ୍ରଭେଦଟିଏ ଅନ୍ତତଃ ପକ୍ଷେ ଯେଉଁମାନେ ଦେଖୁଛନ୍ତି ଖବର ଗୁଡ଼ିକ ସେମାନେ ଜାଣିପାରୁନାହାନ୍ତି ଏବଂ ଆଉ ଗୋଟିଏ ପ୍ରମୁଖ ଖବର ବର୍ତ୍ତମାନ ପହଞ୍ଚୁଛି ଯେ କେବଳ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଇସ୍ପାତ ଏବଂ ପେଟ୍ରୋଲିୟମ୍ ଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ବିଭାଗ ଶିକ୍ଷାକୁ ଦିଆଯାଇଛି ତା ନୁହେଁ ଏବଂ ତାଙ୍କୁ ଆଗକୁ ନେବା ପାଇଁ ଅନ୍ତତଃ ପକ୍ଷେ ଦଳ ଭିତରେ ଗୋଟିଏ ବଡ଼ ପ୍ରୟାସ ମଧ୍ୟ ଚାଲିଛି ଯେ ରାଜ୍ୟସଭାରେ ଦଳର

আপনার পচারে ক খবর কখন কিছু গুরুত্ব না ধর্মেন্দ্র প্রধান উত্থান বা ধর্মেদ্র প্রধানকে গুরুত্ব দবা কেন্দ্রীয় বিজেপি ধর্মেন্দ্র প্রধান ওজন বডি ইয়ে কোণ প্রমুখ রাজনৈতিক খবর নুহে এবং তাপ বিজেপি রাষ্ট্রীয় উপাধ্যক্ষ যে রয়েছেন বৈজয়ন্ত প মালিকানা থিবা টেলিভিজন চ্যানেল এ খবর এতে গুরুত্ব কিন্তু দিয়া যাও নাই। এ প্রশ্ন অনেক লোক মনে উঠুচি। এবং এর সিধা কিছু উত্তর যদি খোঁজা যায় ତାହେଲେ ଅନେକ କିଛି କଥା ସାମ୍ନାକୁ ମଧ୍ୟ ଆସୁଛି ଯେ କାହିଁକି ଏବଂ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପୂର୍ବ ପର୍ଯ୍ୟନ୍ତ ଯେତିକି ସତେଜ ଥିଲେ ବୈଜୟନ୍ତ ପଣ୍ଡା ଯେଉଁଭଳି ଭାବରେ ଜାତୀୟ ସ୍ତରର ଗଣମାଧ୍ୟମରେ ନିଜେ ମନ୍ତ୍ରିମଣ୍ଡଳକୁ ପ୍ରବେଶ କରୁଛନ୍ତି ବା ମନ୍ତ୍ରିମଣ୍ଡଳ ପ୍ରବେଶ ଦ୍ୱାରରେ ରହିଛନ୍ତି ଯେଉଁ ଖବରଗୁଡ଼ିକୁ ଯେଉଁଭଳି ଭାବରେ ସେତେବେଳେ ଜୋର୍ ଦିଆଯାଉଥିଲା ବା ପ୍ରାଧାନ୍ୟ ଦିଆଯାଉଥିଲା ହଠାତ୍ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପରଠୁ ସିଏ ନିରବି ଯାଇଛନ୍ତି ତାଙ୍କ ପରିବାରର ମାଲିକାନା ସତ୍ଵରେ ଥିବା টেলেভিজন চ্যানেল নীরবি যাইছে এবং যদি দেখিবে কম্পারেটিভলি ওড়িশার অন্য দুই জন যে মন্ত্রী হয়েছেন সে বাবদে যেত চর্চা আলোচনা কেন্দ্র মন্ত্রিমণ্ডল বাবদে যেতেকি তর্জমা সমীক্ষা ধর্মেন্দ্র প্রধান বাবদে যদি দেখিবে আপনার সেমি না এবং এপরিকি কেন্দ্রমন্ত্রী নিজে দায়িত্ব তুরন্ত ধর্মেন্দ্র প্রধান তাঁর বৈঠক সে সম্পর্কিত বিস্তৃত খবর টেলেভিজন চ্যানেল যে মাত্রায় পরবেষণ হওয়ার কথা যেহেতু ତାହା ହେଉଛି ବୈଜୟନ୍ତ ପଣ୍ଡାଙ୍କର ପରିବାରର ମାଲିକାନା ସତ୍ତ୍ୱରେ ଥିବା ଚ୍ୟାନେଲ ଏବଂ ବୈଜୟନ୍ତ ପଣ୍ଡା ହେଉଛନ୍ତି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଭାରତୀୟ ଜନତା ପାର୍ଟିର ସେହି ଆଶା ପୋଷଣ କରେ ଭାରତୀୟ ଜନତା ପାର୍ଟିର କ୍ୟାଡ଼ରମାନେ ବି ଭାବନ୍ତି ଯେ ଧର୍ମେନ୍ଦ୍ରଙ୍କର ଉତ୍ଥାନକୁ ନେଇକି ଅନ୍ତତଃ ପକ୍ଷେ ତଥାକଥିତ ପ୍ରମୁଖ ଚ୍ୟାନେଲ କାହିଁକି ଅସମ୍ଭବ ନିରବତା ଦେଖାଉଛି ୟାକୁ ଖୋଜୁ ଖୋଜୁ ଆମେ ଯେତେବେଳେ ପହଞ୍ଚିଲୁ ଯେ ମୁଁ ପୁଣି ଥରେ ସେହି ପୁରୁଣା କଥାକୁ ଆପଣଙ୍କ ସାମ୍ନାକୁ ଆଣିବି যে টুইট মাষ্টর বৈজয়ন্ত পণ্ডা সম্পূর্ণ ভাবে নীরব রয়েছেন সেই গোটিয়ে ওপিনিয়ন যে আর্টিক তাঁর হিন্দুস্থান টাইমসে তা পরঠার না সি ধন্যবাদটি জনাইছেন না অভিনন্দন জনাইছেন তাঁর সৌজন্যতা কি গোটিয়ে প্রশ্ন উঠি লা সি তা ব্যক্তিগত কথা তেমন সে কিভাবে ভাবে আঘাত পাইছেন মন্ত্রিমণ্ডলের প্রবেশ ন করি তার বড় প্রমাণ হচ্ছে তাঁর সোশিয়াল মিডিয়া ଏବଂ ଆଉ ଗୋଟିଏ ବଳିଷ୍ଠ ପ୍ରମାଣ ଯଦି ମୁଁ ଆପଣଙ୍କ ସାମ୍ନାକୁ ଆଣିବି ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯେତେବେଳେ ଅଭିନନ୍ଦନ ଦିଆଯାଉଛି ପ୍ରଶଂସା କରାଯାଉଛି ଦଳସ୍ତରରେ ତାଙ୍କୁ ପଦୋନ୍ନତି ଦିଆଯାଇଛି ଏବଂ ଆଗାମୀ ସମୟରେ ରାଜ୍ୟସଭାର ନେତା ଦୌଡ଼ରେ ସେ ରହିଲେଣି ଜାତୀୟ ସ୍ତରର ଖବର କୋଉ କରୁଛି ତାଙ୍କର ପରିବାର ମାଲିକାନା ସତ୍ତ୍ୱରେ ଥିବା ଟେଲିଭିଜନ ଚ୍ୟାନେଲ୍ରେ ଏ ଖବରଟି ଅଣଦେଖା କରାଯାଉଛି କାହିଁକି ତେଣୁ ଆପଣ ଭାବିନିଅନ୍ତୁ ଯେ ଧର୍ମେନ୍ଦ୍ରଙ୍କର ଉତ୍ଥାନକୁ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ସହିପାରୁନାହାନ୍ତି କି ନା ଇର୍ଷାନିତ ହେଉଛନ୍ତି ଯେ ନା ସିଏ ତ ମନ୍ତ୍ରିମଣ୍ଡଳରେ ପ୍ରବେଶ କରିପାରିଲେ ନାହିଁ ରାଜ୍ୟସଭାକୁ ଯିବାକୁ ନେଇକି ଯେଉଁ ଉଦ୍ୟମ ମଧ୍ୟ କରିଥିଲେ ତା ବି ସଫଳ ହେଲା ନାହିଁ ତେଣୁ ଆଉ ଜଣଙ୍କର ଉତ୍ଥାନକୁ ଦେଖିବା ହୁଏତ ତାଙ୍କ ପକ୍ଷରେ କଷ୍ଟକର ହେଉଛି ତାକୁ ଖୋଜିବାକୁ ଯାଇକି ଆମେ ଯେତେବେଳେ ତାଙ୍କର ଡିଜିଟାଲ ମିଡ଼ିଆ ତାଙ୍କ ପରିବାର ମାଲିକାନା ସତ୍ତ୍ୱରେ ଥିବା ଯେଉଁ ଡିଜିଟାଲ୍ ମିଡ଼ିଆକୁ ଆମେ ଯେତେବେଳେ ଅନୁଧ୍ୟାନ କଲୁ ସେଥିରେ କେତୋଟି ଖବର ମଧ୍ୟ ଆସିଲା ସେ ଖବର ଗୁଡ଼ିକ ଆପଣ ପଚାରିବେ କ'ଣ ସେ ଖବର ଗୁଡ଼ିକୁ ଯିଏ ଦେଖିବ ସେ ବୁଝିପାରିବ ଯେ ଏ ଖବର ଗୁଡ଼ିକ କାହିଁକି ତିଆରି କରାଯାଇଛି ଏବଂ ଏ ଖବର ତିଆରି ପଛର ଉଦ୍ଦେଶ୍ୟ କ'ଣ କିଛି ଫଟୋ ବା କ୍ୟାପସନ୍ ମୁଁ ସେ ଖବରର ଆପଣଙ୍କୁ ଦେଖଉଛି ପ୍ରଥମ କ୍ୟାପସନ୍ଟି ଆପଣ ଦେଖନ୍ତୁ ସେଠି ଲେଖାଯାଇଛି ଯେ କମିଗଲା କି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଭାଉ କୌଣସି ଗୋଟିଏ ଗଣମାଧ୍ୟମ ଏ ନେଇକି ରିପୋର୍ଟ କରିନି ନା ଓଡ଼ିଶାରେ କୁହନ୍ତୁ ନା ଜାତୀୟ ସ୍ତରରେ କୁହନ୍ତୁ जे शिक्षा भळी गुरुत्वपूर्ण विभाग जे जी दुटा जाक विभाग को मिसे दिया द्या पेट्रोलियम इस्पात त्या ठरु जथे आग्रे रहित शिक्षा विभाग क्रम जदि क्रमान्वय आपण देखील जो, दे देखी जो तालिकाटी केंद्र कॅबिनेट्र सीमध्ये आग्रे रही धर्मेंद्र प्रधान एथा समस्त गणमाध्यम रिपोर्टे रिचि बैजयंत पडा परिवार मालिकाना सत्तर थोड्या गणमाध्यम रिपोर्ट ची कण आसुची ना कमीगला केंद्रमंत्री धर्मेंद्र प्रधानं भाऊ प्रथम लाइन द्वितीय लाइन को आपण देखत मोदी विश्वास हरईर्मेंद्र किंवा पचार ମୋଦିଙ୍କର ବିଶ୍ୱାସ ଜିତିଛି କିଏ ତା'ହେଲେ କିଏ ହରାଇଛି ଧର୍ମେନ୍ଦ୍ର ପ୍ରଧାନ କାହିଁକି ମୋଦିଙ୍କର ବିଶ୍ୱାସ ହରାଇବେ ବିଶ୍ୱାସ ହରାଇଲେ ସିଏ ମଧ୍ୟ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇନଥାନ୍ତେ ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିଥାନ୍ତେ କିନ୍ତୁ ମନ୍ତ୍ରିମଣ୍ଡଳରେ ଯାହାକୁ ପଦୋନ୍ନତି ଦିଆଯାଉଛି ପ୍ରଶ୍ନ ତାକୁ ପଚରା ଯାଉଛି ଯେ ମୋଦିଙ୍କ ବିଶ୍ୱାସ ହରାଉଛନ୍ତି କି ଧର୍ମେନ୍ଦ୍ର ତୃତୀୟ ପ୍ରଶ୍ନ କ'ଣ ପଚରା ଯାଉଛି ସେ ଡିଜିଟାଲ୍ ଚ୍ୟାନେଲ୍ରେ ଆପଣ ଦେଖନ୍ତୁ ଦୁଧିଆଳି ପେଟ୍ରୋଲିୟମ ବଦଳରେ ଶୁଖିଲା ଶିକ୍ଷା ବିଭାଗ ସମ୍ଭାଳିବେ ଧର୍ମେନ୍ଦ୍ର ତେଣୁ କେଉଁଟା ଶୁଖିଲା କେଉଁଟା ଓଦା ୟାର ମଧ୍ୟ ତର୍ଜମା କରୁଛି বৈজয়ন্ত পণ্ডাঙ্কর মালিকানা সত্ত্বে টেলিভিজন চ্যানেল ডিজিটাল ভরসন ডিজিটাল ভরসন রে সিবি তৌলুছে যে কোটা সুখিলা কোটা ওদা কোটা লাভদায়ক কোটা ক্ষতিদায়ক যেটা কি অন্ততপক্ষে কোনসি গণমাধ্যমৰ ৰিপৰ্ট নাই সেটা কেৱল তাঁর ডিজিটাল ভরসন রে এবং ବାରମ୍ବାର ଦର୍ଶାଇବାକୁ ଚେଷ୍ଟା କରୁଛି ଆଉ ଗୋଟିଏ କ୍ଲିପିଙ୍ଗସ୍ ଦେଖନ୍ତୁ ଯେ ମୋଦିଙ୍କର ବିଶ୍ୱାସ ହରଉଛନ୍ତି କି ଧର୍ମେନ୍ଦ୍ର ଏ ପ୍ରଶ୍ନ ବାରମ୍ବାର ପଚାରାଯାଉଛି ମୋଦିଙ୍କର ବିଶ୍ୱାସ ଯଦି ଧର୍ମେନ୍ଦ୍ର ପ୍ରଧାନ ହରାଇଥାନ୍ତେ ତାହେଲେ ସେ ଆଜି ଶିକ୍ଷା ଭଳି ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ ପାଇନଥାନ୍ତେ ଏବଂ ରାଜ୍ୟସଭା ନେତା ପଦ ଦୌଡ଼ରେ ଯେତେବେଳେ ସେ ଗଲେଣି ବର୍ତ୍ତମାନ ବିଭାଗ ପାଇଲା ପରେ କାମ ସମ୍ଭାଳିବା ପରେ ପୁଣି ଆଉ ଗୋଟିଏ ପଦବୀ ନେଇକି ତାଙ୍କ ନାଁ ଯେତେବେଳେ ଚର୍ଚ୍ଚା ହେଉଛି ସେତେବେଳେ ଓଡ଼ିଶାର ପ୍ରମୁଖ ଗଣମାଧ୍ୟମ ବୋଲି ନିଜକୁ ଦାବି କରୁଥିବା ଭାରତୀୟ ଜନତା ପାର୍ଟି ଯିଏ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ରହିଛନ୍ତି ତାଙ୍କ ପରିବାରର ମାଲିକାନ ସତ୍ତ୍ୱରେ ଥିବା ଟେଲିଭିଜନ ଚ୍ୟାନେଲର ଖବରକୁ ତା'ର ଡିଜିଟାଲ୍ ଭର୍ସନ୍କୁ ଆପଣ ଦେଖନ୍ତୁ ଏବଂ ଆଉ ଦୁଇଟି କ୍ଲିପିଙ୍ଗ୍ସ୍ ମଧ୍ୟ ଦେଖନ୍ତୁ ଯେ ଧର୍ମେନ୍ଦ୍ରଙ୍କ ଉପରୁ ଧୀରେ ଧୀରେ ବିଶ୍ୱାସ ହରାଉଛି ବିଜେପିର କେନ୍ଦ୍ରୀୟ ନେତୃତ୍ୱ କେଉଁ ନେତୃତ୍ୱ କେନ୍ଦ୍ରୀୟ ନେତୃତ୍ୱ ଭାରତୀୟ ଜନତା ପାର୍ଟିର ବିଶ୍ୱାସ ହରଉଛି ଏବଂ ସେ କେବଳ ଏକ୍ସକ୍ଲୁସିଭ୍ ଖବର ବୋଧହୁଏ ଏହି ଡିଜିଟାଲ୍ ଭର୍ସନ୍ ଯାହା ରାଷ୍ଟ୍ରୀୟ ଉପାଧ୍ୟକ୍ଷଙ୍କ ପରିବାର ମାଲିକାନା ସତ୍ତ୍ୱରେ ଅଛି ତାଙ୍କ ପାଖରେ ପହଞ୍ଚିଛି ଏବଂ ରାଜ୍ୟ ସଂଗଠନ ଉପରେ କାହାର ରହିବ ଦବଦବା ଏଇ ଯେଉଁ ପ୍ରଶ୍ନଗୁଡ଼ିକ ଆପଣ ଦେଖିଲେ ଏଗୁଡ଼ିକ ପଚାରିବା ପଛର ଉଦ୍ଦେଶ୍ୟ କ'ଣ ତା ଆପଣମାନେ ଅନୁମାନ କରନ୍ତୁ ଯେ କାହିଁକି ବୈଜୟନ୍ତ ପଣ୍ଡାଙ୍କର ଏଇ ଯେଉଁ ଅସହିଷ୍ଣୁତା ଭାବ धर्मेन्द्र प्रधान प्रति जिते राज्यर प्रमुख गणमाध्यम ए जी स्तर गणमाध्यम चर्चा धर्मेन्द्र प्रधान करो, जो ओजन कि धर्मेन्द्र प्रधान गुरुत्व बढ़ाक नहीं कि प्रधानमंत्री विश्वसनीयता बढ़ाक नहीं कि पेट्रोलियम बा ଇସ୍ପାତ ବିଭାଗ ଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ମୁଁ ବାରମ୍ବାର ଏକଥା କହୁଛି ଦୁଇଟି ବିଭାଗକୁ ଯଦି ମିଶାଯାଏ ଶିକ୍ଷା ବିଭାଗ ସହିତ ତାକୁ ତୁଳନା କରାଯାଇପାରିବ ନାହିଁ ଏବଂ ଏତେ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଭାଗ ପାଇଲା ପରେ ତାଙ୍କ ସହିତ ଗୋଟିଏ ସ୍ୱତନ୍ତ୍ର ସାକ୍ଷାତକାର ଦେଖାଇ ପାରିଥାନ୍ତେ ତାଙ୍କ ବାବଦରେ କିଛି ଭଲ ଖବର ମଧ୍ୟ ପରିବେଷଣ କରାଯାଇ ପାରିଥାନ୍ତା ତା ବି ନ କରନ୍ତୁ ଯେତେବେଳେ ଜାତୀୟ ସ୍ତର ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ଯେ ସିଏ ବର୍ତ୍ତମାନ ରାଜ୍ୟସଭା ନେତା ଦୌଡ଼ରେ ଅଛନ୍ତି ସିଏ ମଧ୍ୟ ଖବର ହେଲା ନାହିଁ ଆଉ ହେଉଛି ଖବର କ'ଣ ନା ତାଙ୍କ ଉପରେ ବିଶ୍ୱାସ ହରାଇଲେଣି ନେତା ତାଙ୍କର ଲୋକପ୍ରିୟତା କମୁଛି ତାଙ୍କର ଭାଉ କମୁଛି ତାଙ୍କର ଓଜନ କମୁଛି ଯେଉଁ ଶୀର୍ଷକ ଗୁଡ଼ିକ ସେ ଦେଇଛନ୍ତି ଅନ୍ତତଃ ପକ୍ଷେ ଆପଣମାନେ ଦେଖନ୍ତୁ ଏବଂ ଚିନ୍ତା କରନ୍ତୁ ଯେ ପ୍ରକୃତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଉନ୍ନୀତ ହେବା ବା ମୋଦିଙ୍କର ବିଶ୍ୱାସ ଭାଜନ ହେବାକୁ ଭାରତୀୟ ଜନତା ପାର୍ଟିର ମାନେ ଜଣେ ଭାରତୀୟ ଜନତା ପାର୍ଟିର ପ୍ରମୁଖ ନେତା কেন্দ্ৰমন্ত্ৰী ধৰ্মেন্দ্ৰ প্ৰধান আৰু প্ৰমুখ নেতা যি কি ৰাষ্ট্ৰীয় উপাধ্যক্ষ ৰ তুমি ৰাষ্ট্ৰীয় উপাধ্যক্ষ ধৰ্মেন্দ্ৰ প্ৰধানক স্বাগত কলে নাই অভিনন্দন কলে নাই টুইটটিয়ে বি জানে নাই অভিমানে ৰিলে ৰোষৰে ৰিলে বা ৰাগ বা ক্ৰোধ হিচাপে সেই কৰি নাহাৰণ সৌজন্ক হৰই বা গণমাধ্যমক ব্যৱহাৰ কৰিব আৰম্ভ কলে ইয়ে তাৰ নাথ নুহে মই এ কথা পুনি আপোনাক মনে পকাবলৈ চাহবি যে যে বিজু জনতা দলে ঠাই সেই দলৰে দলৰ সৰ্বোচ্চ নেতা কোহনু ଏବଂ ପ୍ରଭାବୀ ନେତା କୁହନ୍ତୁ ମନ୍ତ୍ରୀ କୁହନ୍ତୁ ସମସ୍ତଙ୍କ ବିରୋଧରେ ନିଜ ପରିବାର ମାଲିକାନା ସତ୍ତ୍ୱରେ ଥିବା ଗଣମାଧ୍ୟମକୁ ସେ ବାରମ୍ବାର ବ୍ୟବହାର କରିଛନ୍ତି ଏବଂ ଦଳ ବିରୋଧୀ କାର୍ଯ୍ୟ କରି ଶେଷରେ ଦଳରୁ ବହିଷ୍କୃତ ମଧ୍ୟ ହୋଇଛନ୍ତି ଇଏ ତାଙ୍କର ରାଜନୈତିକ ଇତିହାସ ଏ ବାବଦରେ ମୋତେ ଅଧିକ କିଛି ଆପଣଙ୍କ ଆଗରେ ରଖିବାର ନାହିଁ କାରଣ ଆପଣ ସମସ୍ତେ ଜାଣନ୍ତି ବିଜୁ ଜନତା ଦଳରେ ତାଙ୍କୁ କେଉଁ ପ୍ରକାର ଆସନ ଦିଆଯାଇଥିଲା କେଉଁଭଳି ଭାବରେ ସମ୍ମାନ ମଧ୍ୟ ଦିଆଯାଇଥିଲା ଆଉ କେଉଁଭଳି ଅସମ୍ମାନ ସ୍ଥିତିରେ ସେ ଦଳରୁ ବାହାରକୁ ଚାଲିଗଲେ ଏବଂ ଭାରତୀୟ ଜନତା ପାର୍ଟି ପହଞ୍ଚିବା ପରେ ଲୋକ ଆଶା କରୁଥିଲେ ଯେ ଗୋଟିଏ ବଡ଼ ଦଳରେ ସେ ରହିଲେଣି ବଡ଼ ପଦପଦ ବି ମଧ୍ୟ ପାଇଲେଣି ଅନ୍ତତଃ ପକ୍ଷେ ନିଜର ଆଚରଣ ଏବଂ ଉଚ୍ଚାରଣରେ କିଛି ପରିବର୍ତ୍ତନ ସେ କରିବେ କିନ୍ତୁ ତା ମଧ୍ୟ ହେଲା ନାହିଁ ଆଜି ପ୍ରମାଣିତ ହେଲା ଯେତେବେଳେ କେନ୍ଦ୍ର ମନ୍ତ୍ରିମଣ୍ଡଳକୁ ସେ ପ୍ରବେଶ କରିପାରିଲେ ନାହିଁ ରାଜ୍ୟସଭାକୁ ଯିବା ପାଇଁ ଯେଉଁ ପ୍ରଚେଷ୍ଟା କରୁଥିଲେ ଏବଂ ନିଜ ସପକ୍ଷରେ ଯେଉଁ ଲବି ତିଆରି କରୁଥିଲେ ସେ ଲବି ମଧ୍ୟ ତାଙ୍କର କାମ ଦେଲା ନାହିଁ ତେଣୁ ଅସଫଳ ହେବା ପରେ ନିଜ ମାଲିକା ନିଜ ପରିବାର ମାଲିକାନା ସତ୍ତ୍ୱରେ ଥିବା ଗଣମାଧ୍ୟମକୁ ସିଏ ଯେମିତି ବିଜୁ ଜନତା ଦଳ ବିରୋଧରେ ବ୍ୟବହାର କରୁଥିଲେ ଏଠି ମଧ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୋଧରେ ସେହି ପ୍ରକାର ବ୍ୟବହାର ଆରମ୍ଭ କରିନାହାନ୍ତି ତ ଅନ୍ତତଃ ପକ୍ଷେ ଆପଣମାନେ ଏହି ତଥ୍ୟଗୁଡ଼ିକୁ ଦେଖିଲା ପରେ ବିଚାର କରନ୍ତୁ ଆଉ ଯଦି ସେ ଏହି ପ୍ରକାର ଅଭିଯାନ ଆରମ୍ଭ କରିଥାନ୍ତି ଯେମିତି ବିଜୁ ଜନତା ଦଳରେ ଥିଲାବେଳେ କରୁଥିଲେ ଏବଂ ବିଜେପିରେ ମଧ୍ୟ ଧର୍ମେନ୍ଦ୍ରଙ୍କୁ ସେ ଯଦି ସହିପାରୁନାହାନ୍ତି ଦେଖିପାରୁନାହାନ୍ତି ବା ତାଙ୍କର ତରକୀ ବା ତାଙ୍କର ଉନ୍ନତିକୁ ଦେଖିକି ସେ ବ୍ୟଥିତ ହୋଇପଡ଼ିଛନ୍ତି ତାହେଲେ ଆକୁ କ'ଣ କୁହାଯିବ ଅସହିଷ୍ଣୁତା ନା ଆଉ କ'ଣ ఏంటి శేషిర పల్ స్టూడియోకు నమస్కారం